ଡାଇବେଟିସ୍ ଏବଂ ପାଦର ଯତ୍ନ। ଆପଣ କେବେ ଆଶ୍ଚର୍ଯ୍ୟ ହୋଇଛନ୍ତି କି ଆପଣଙ୍କ ବ୍ଲଡ୍ ଗ୍ଲୁକୋଜ୍ ସ୍ତରକୁ ନିୟନ୍ତ୍ରଣରେ ରଖିବା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର ସୁଗାରର ମାତ୍ରା ଅଧିକ ହୋଇଯାଏ ତେବେ ଆପଣଙ୍କ ରକ୍ତରେ ଥିବା ଗ୍ଲୁକୋଜ୍ ଏବଂ ଆପଣଙ୍କ ପାଦରେ ଥିବା ସ୍ନାୟୁକୁ କ୍ଷତି ପହଞ୍ଚାଇପାରେ ଏବଂ ଆପଣଙ୍କ ନିମ୍ନ ଭାଗରେ ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିପାରେ। ଏହା ସଂକ୍ରମଣ ଆଡ଼କୁ ଯାଇପାରେ ଯାହାକି ଭବିଷ୍ୟତରେ ଗମ୍ଭୀର ପାଦ ସମସ୍ୟା ସୃଷ୍ଟି କରିପାରେ। ସାଧାରଣ ଲୋକଙ୍କ ତୁଳନାରେ ଡାଇବେଟିସ୍ ରୋଗୀମାନେ 15-40 ଗୁଣ ଅଧିକ ଗୋଡ଼ ଆଦି ନିମ୍ନ ଅଙ୍ଗ ପ୍ରତି ସଚେତନ ଥାନ୍ତି। ପ୍ରତି 30 ସେକେଣ୍ଡରେ ରୋଗୀ ପୃଥିବୀର କୌଣସି ନା କୌଣସି ସ୍ଥାନରେ ଗୋଡ଼ ହରାଇଥାନ୍ତି। କ'ଣ ଏହା ଭୟାନକ ନୁହେଁ କି? ଯଦି ଆପଣ କିମ୍ବା ଆପଣଙ୍କ ପ୍ରିୟଜନଙ୍କର ହାଇ ବ୍ଲଡ୍ ଗ୍ଲୁକୋଜ୍ ଥାଏ ତେବେ ଆପଣ ଏହାର ଲକ୍ଷଣ ବିଷୟରେ ସଚେତନ ହେବା ଉଚିତ। ଡାଇବେଟିସ୍ ଏବଂ ପାଦର ଯତ୍ନ ମଡ୍ୟୁଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ମୋହନଙ୍କ ଘରକୁ ଯିବା ଏବଂ ଯାଞ୍ଚ କରିବା। ମୋହନଙ୍କ ମାତା ଜଣେ ଡାଇବେଟିସ୍ ରୋଗୀ। ସେ ତାଙ୍କର ପାଦରେ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ କିଛି ଜ୍ୱଳନ ମଧ୍ୟ ଅନୁଭବ କରନ୍ତି। ତାଙ୍କର ପାଦରେ କିଛି ଫୁଲା ମଧ୍ୟ ଦେଖାଯାଉଛି। ଏହିପରି ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ, ଏହା ଏକ ଗମ୍ଭୀର ବିଷୟର ସଙ୍କେତ ହୋଇପାରେ। ହାଇ ବ୍ଲଡ୍ ସୁଗର ଯୋଗୁଁ ପାଦ ସମସ୍ୟାର ଲକ୍ଷଣଗୁଡ଼ିକ କ'ଣ ଅଟେ? ରୋଗୀମାନେ ପାଦରେ ଜ୍ୱଳନ, ଝିମା ହେବା କିମ୍ବା ଯନ୍ତ୍ରଣା ଅନୁଭବ କରିପାରନ୍ତି। ଗରମ, ଥଣ୍ଡା କିମ୍ବା ସ୍ପର୍ଶରେ ସେମାନେ ସମ୍ବେଦନଶୀଳତା ହରାଇପାରନ୍ତି। ଆପଣଙ୍କ ପାଦର ରଙ୍ଗ କିମ୍ବା ଆକୃତିର ପରିବର୍ତ୍ତନ, ଆଙ୍ଗୁଠି, ପାଦ ଏବଂ ତଳ ଗୋଡ଼ରେ ଲୋମ ଝଡ଼ିବା ଆଦି ମଧ୍ୟ ହୋଇପାରେ। ପାଦ, ଆଙ୍ଗୁଠି, ନଖର ଘନତା ଏବଂ ହଳଦିଆ ରଙ୍ଗ, ଲାଲ ଦାଗ, ଫୁଲା, ଘା, ଅଲ୍ସର, ସଂକ୍ରମିତ ଆବୁ କିମ୍ବା ଭିତରେ ବଢ଼ୁଥିବା ନଖ ମଧ୍ୟ ଦେଖିପାରିବେ। ଆପଣଙ୍କର ପାଦ ବିଷୟରେ ଜାଣିବା। ପାଦର ଆଙ୍ଗୁଠିରୁ ଗୋଇଠି ପର୍ଯ୍ୟନ୍ତ ପ୍ରତିଦିନ ଯାଞ୍ଚ କରନ୍ତୁ ଏବଂ ଆପଣ ପାଇଥିବା କୌଣସି ଅସ୍ୱାଭାବିକତାର ଚିକିତ୍ସା କରନ୍ତୁ, ଯେପରିକି ଶୁଷ୍କତା, କଟା ଘା ଏବଂ କ୍ୟାଲୁସିସ୍। ଯଦି କୌଣସି କ୍ଷତ ଫୁଲିଯାଏ କିମ୍ବା ଯନ୍ତ୍ରଣା ହୁଏ ତେବେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଏହା ସଂକ୍ରମିତ ମଧ୍ୟ ହୋଇପାରେ। ନିୟମିତ ପାଦ ଏବଂ ପାଦ ନଖର ଯତ୍ନ ନିଅନ୍ତୁ। ଏହାକୁ ଶରୀରର ଏକ ଅଙ୍ଗକୁ ଆପଣ ଭଲ ପାଇବା ଭଳି ଚିନ୍ତା କରନ୍ତୁ। ପ୍ରତିଦିନ ପାଦକୁ ଉଷୁମ ପାଣିରେ ସାମାନ୍ୟ ସାବୁନରେ ଧୋଇଦିଅନ୍ତୁ। ଆପଣଙ୍କ ଡାଇବେଟିସ୍ ଆପଣଙ୍କ ପାଦ ପାଇଁ ଜଳର ତାପମାତ୍ରାକୁ ଅନୁଭବ କରିବାରେ କଷ୍ଟକର ହୋଇପାରେ। ପାଦକୁ ଭଲ ଭାବରେ ଶୁଖାନ୍ତୁ। ଶୁଖିଲା ଚର୍ମକୁ ଲୋସନ୍ କିମ୍ବା ତେଲ ସହିତ ଆଦ୍ର କରନ୍ତୁ। ଆଦ୍ର ସ୍ଥାନରେ ସଂକ୍ରମଣ ବିକଶିତ ହୁଏ, ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କର ଆଙ୍ଗୁଠି ମଧ୍ୟରେ ଥିବା ସ୍ଥାନକୁ ଭଲ ଭାବରେ ଶୁଖେଇବେ। ନିତ୍ୟ ବ୍ୟବହାର୍ଯ୍ୟ ପାଦର ଯତ୍ନ ନେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଘା ଧୋଇବା ପରେ ନଖର ନରମ ଥିବା ସମୟରେ ପାଦ ଆଙ୍ଗୁଠିର ନଖ କାଟିବା ଭଲ ହୋଇଥାଏ। ଭିତରେ ନଖ ବଢ଼ିବା ନିବାରଣ କରିବା ପାଇଁ ବଙ୍କାରେ କାଟିବା ଅପେକ୍ଷା ସିଧା କାଟନ୍ତୁ। ନଖକୁ ଛୋଟ ଏବଂ କୋଣରେ କାଟନ୍ତୁ ନାହିଁ, ତାହାର ଯତ୍ନ ନିଅନ୍ତୁ। ନଖଧାରକୁ ମସୃଣ କରିବା ପାଇଁ ଏକ ଏମେରି ବୋର୍ଡ ବ୍ୟବହାର କରନ୍ତୁ। ଯଦି ଆପଣ ଭଲ ଭାବରେ ଦେଖିପାରୁନାହାନ୍ତି କିମ୍ବା ଯଦି ଆପଣଙ୍କର ନଖ ମୋଟା କିମ୍ବା ଯଦି ଆପଣଙ୍କର ସ୍ନାୟୁ ସମସ୍ୟା ଅଛି କିମ୍ବା ସ୍ନାୟୁର କ୍ଷତି ହୋଇଛି ଯାହାକି ପାଦର ସମ୍ବେଦନଶୀଳତା ଉପରେ ପ୍ରଭାବ ପକାଇଛି, ତେବେ ଆପଣଙ୍କର ପାଦର ନଖକୁ ଡାକ୍ତର କିମ୍ବା ଅନ୍ୟ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ଦ୍ୱାରା କାଟନ୍ତୁ। ସର୍ବଦା ଜୋତା ପିନ୍ଧି ନିଜ ପାଦର ସୁରକ୍ଷାରେ ଆପଣ ସାହାଯ୍ୟ କରିପାରିବେ। ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ପାଦକୁ ନିଜ ମୁହଁ ଭଳି ଭାବିବା ଉଚିତ। ଦୈନିକ ଏହାର ଯାଞ୍ଚ କରନ୍ତୁ। ଆପଣ ଏବଂ ଆପଣଙ୍କ ପ୍ରିୟଜନଙ୍କୁ ଡାଇବେଟିସ୍ ଯତ୍ନ ବିଷୟରେ ସଚେତନ କରାନ୍ତୁ, ମୁଖ୍ୟତଃ ଯେତେବେଳେ ସେମାନେ ପାଦ କିମ୍ବା ଗୋଡ଼ ସଂକ୍ରମଣ ଉପଚାର କରୁଛନ୍ତି। ପ୍ରାଥମିକ ନିବାରଣ ଆପଣଙ୍କ ଜୀବନକୁ ବିପଦମୁକ୍ତ କରିପାରେ। ବିଟ୍ ଡାଇବେଟିସ୍ ୱିନ୍ ଲାଇଫ୍, ୟୁଏସ୍ଭି ପକ୍ଷରୁ ଏକ ଜନସଚେତନତା ପଦକ୍ଷେପ।